ମୁଁ ଭବେଶ କୁମାର ମହାପାତ୍ର, ଜେସିର ଜଣେ ଷ୍ଟୁଡେଣ୍ଟ। ଆମେ ଆଜି ୟୋଗୀ ବେମନା ୟୁନିଭର୍ସିଟି ତରଫରୁ ମାହମୁଦ କଲେଜ ଅଫ ଏଜୁକେସନରେ ଟିଚିଂ ପାଇଁ ଆସିଛୁ। ମୁଁ ଅଲରେଡି ଫିଜିକାଲ ସାଇନ୍ସର ଗୋଟିଏ ପେପରରେ ଟିଚିଂ ଦେଇସାରିଛି ଏବଂ ମୋର ପ୍ରାକ୍ଟିସ ମଧ୍ୟ ୟୁଟ୍ୟୁବରେ ଅଲରେଡି ଅପଲୋଡ ହୋଇସାରିଛି। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଜଗନ୍ନାଥ କୋଚିଂ ଏଜୁକେସନର ରଶ୍ମି ସାର୍, ଯିଏକି ଆମର ମଧ୍ୟ ବାଲେଶ୍ୱର ଡିଭିଜନର ସେ ମୁଖ୍ୟ ସଞ୍ଚାଳକ ଏବଂ ଡିରେକ୍ଟର। ତାଙ୍କ ସହିତ ଆମେ କଥା ହେବା। ସାର୍, ନମସ୍କାର। ନମସ୍କାର। ସାର୍, ବର୍ତ୍ତମାନ ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମେ ଜେସିଇ କୁ କାହିଁକି ବାଛିବା? ସାରା ଓଡ଼ିଶାରେ ଗୋଟିଏ ଶିକ୍ଷାନୁଷ୍ଠାନ, ଯୋଉ ଶିକ୍ଷାନୁଷ୍ଠାନରେ ଆପଣମାନେ ବହୁତ ପ୍ରକାର ଫେସିଲିଟି ପାଇବେ, ଯେମିତିକି ଆପଣଙ୍କର ଯୋଉ କ୍ୱାଲିଟି ଏଜୁକେସନ ରହିଛି। ଓଡ଼ିଶାରେ ଯେତେ ବି ଇନଷ୍ଟିଟ୍ୟୁସନ କରିଛନ୍ତି, ପାଖାପାଖି ଜଣେ ଦୁଇ ଜଣ ଇନଷ୍ଟିଟ୍ୟୁସନକୁ ଛାଡ଼ିଦେଲେ ଆଉ ପାଖାପାଖି ସେମାନଙ୍କର ଯୋଉମାନେ ଅନର ଅଛନ୍ତି, ସେମାନେ ପାଖାପାଖି ବିଏଡ କେହି କରିନାହାନ୍ତି। ତେଣୁ ଆପଣ ବିଏଡ ନ କରିଥିଲେ ବିଏଡ ପିଲାଙ୍କୁ କେମିତି ପଢେଇବେ? ତେଣୁ ବେପାରୀକରଣଟା ଓଡ଼ିଶାରେ ବହୁତ ପ୍ରକାର ଭାବରେ ମାଡ଼ି ଚାଲିଛି। ତେଣୁ ଜଗନ୍ନାଥ ଶିକ୍ଷାନୁଷ୍ଠାନ ଗୋଟିଏ ଶିକ୍ଷାନୁଷ୍ଠାନ ଯୋଉଠି ବେପାରୀକରଣ ହୁଏନି। ଆପଣଙ୍କୁ ବିଏଡ ଯୋଉ 2 ବର୍ଷର ଚାରିଟା ସେମିଷ୍ଟାର, ଗୋଟେ ଟିଚିଂ ଯୋଉଟା ଆଜି ପିଲାମାନେ ଦଉଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୈଳୀରେ ତିଆରି ହୁଏ। ଯେମିତିକି ଆପଣଙ୍କର କ୍ଲାସ ହୁଏ, ଡାଉଟ କ୍ଲିୟରିଂ କ୍ଲାସ ହୁଏ, କ୍ୟାରିୟର କାଉନସିଲିଂ ହୁଏ, ଆପଣଙ୍କର ସମ୍ପୂର୍ଣ୍ଣ ଯୋଉ ଜୀବନଚର୍ଯ୍ୟା ଅଛି, ତା ଉପରେ ବି ଆମର ଛୋଟ ଛୋଟ କ୍ଲାସ ହୁଏ। ସେଇଥିପାଇଁ ଆପଣ ଜେସି କୁ ଚୁଜ୍ କରିବେ ଏଇଥିପାଇଁ ଯେ ଜେସି ର ଯୋଉ ଟିଚର ମାନେ ଅଛନ୍ତି, highly qualified, MPhil, PhD and MEd also। ତେଣୁ ଜଗନ୍ନାଥ ଶିକ୍ଷାନୁଷ୍ଠାନ ସାରା ଓଡ଼ିଶାରେ ବହୁତ ଜିଲ୍ଲାରେ, ପାଖାପାଖି 22ଟା ଜିଲ୍ଲାରେ ତାର ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଆନ୍ଧ୍ରରେ ପାଞ୍ଚଟି ୟୁନିଭର୍ସିଟିରେ ଆଡମିସନ କରାଉଛି। ସେଇଥିପାଇଁ ଆପଣ ଜଗନ୍ନାଥ ଶିକ୍ଷାନୁଷ୍ଠାନକୁ ଚୁଜ୍ କରିବେ। ଏଠି ଗୋଟେ ଟ୍ରଷ୍ଟେଡ, ଏଠି କୌଣସି ଜିନିଷ ଅନଟ୍ରଷ୍ଟେଡ ନାହିଁ। ଆପଣ ଯାହା ବି ପେମେଣ୍ଟ କରନ୍ତୁ, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମର ୟୁଟ୍ୟୁବ ଚ୍ୟାନେଲ ଅଛି, ଟ୍ୱିଟର ଅଛି, ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି। ଆପଣ ଯାହା ବି ଦେଖିବାକୁ ଚାହୁଁଛନ୍ତି, ସେ ସବୁରେ ଆପଣ ଓପନ ଅଛି। ନାହିଁ କି ଜଣଙ୍କ ପାଇଁ ଖୋଲା, ଜଣଙ୍କ ପାଇଁ ବନ୍ଦ। ଇଏ ସାରା ଓଡିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଓପନ ଅଛି। ଆପଣ ଓପନ ଏଜୁକେସନ ଯଦି କୋଉଠି ଇନଷ୍ଟିଟ୍ୟୁସନରେ ପାଇପାରିବେ, ସିଏ ହଉଛି ଜଗନ୍ନାଥ ଶିକ୍ଷାନୁଷ୍ଠାନ। ସେଇଥିପାଇଁ ଆପଣ ଇଏ କରିବେ। ଯେମିତିକି ଆପଣଙ୍କୁ ଉଦାହରଣ ଦଉଛି, ଟିଚିଂ ରେ ଆପଣ ପିଲା ଏଠି ଅଛନ୍ତି, ଦେଖନ୍ତୁ, ଆପଣଙ୍କର ପାଖାପାଖି ସବୁ ପିଲା, ଯେତେ ପିଲା ଆମର ଅଛନ୍ତି, ସମସ୍ତେ ଡ୍ରେସ କୋଡ ରେ ଆସିଛନ୍ତି। ଅଦର ଇନଷ୍ଟିଟ୍ୟୁସନ ଦେଖନ୍ତୁ, କିଛି ଡ୍ରେସ କୋଡ ନାହିଁ, ଯୋଉଟା ଆପଣ ଜଗନ୍ନାଥ ଶିକ୍ଷାନୁଷ୍ଠାନରେ ପାଇବେ। ଆପଣ ଏଠି ସମସ୍ତେ ଡ୍ରେସ କୋଡ ରେ ଅଛନ୍ତି। ଟିଚିଂ ପ୍ରପର ମେନରରେ ହବା ଦରକାର। ଶିକ୍ଷାର ମାନଟା ସବୁବେଳେ ଯୋଉ ଶିକ୍ଷକ ପାଠ ପଢଉଛି, ତା ସହିତ ଯୋଉ ଅନୁଷ୍ଠାନ କରଉଛି, ସିଏ ଜାଣିବା ଦରକାର। ତେଣୁ ଜଗନ୍ନାଥ ଶିକ୍ଷାନୁଷ୍ଠାନ ଓଡିଶାର ଗୋଟେ ଭରସା ଯୋଗ୍ୟ ଶିକ୍ଷାନୁଷ୍ଠାନ, ଯୋଉଠି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଭରସା କରିକି ସବୁ ଭିଡିଓ ଦେଖନ୍ତି ଆଉ ମଧ୍ୟ ଫୋନ କରନ୍ତି। ତେଣୁ ଯାହା ବି ହଉ, ଆପଣ ଗୋଟିଏ ଟ୍ରଷ୍ଟେଡ ଇନଷ୍ଟିଟ୍ୟୁସନ ପାଇବେ। ଆପଣ ତାକୁ କ୍ରସ୍ ଚେକିଂ ବି କରିପାରିବେ କେତେବେଳେ ପରବର୍ତ୍ତୀ ସମୟରେ। ଯେତେ ବି ଅଛନ୍ତି, ସାରା ଓଡିଶାର 4.5 କୋଟି ଲୋକଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ଯାହା ଚାହିଁବେ ଜଗନ୍ନାଥ ଶିକ୍ଷାନୁଷ୍ଠାନରେ କ୍ରସ୍ ଚେକ୍ କରିପାରିବେ। ଆପଣ କୋର୍ସ ଫି ହୁଅନ୍ତୁ, ଟ୍ରାଭେଲ ଫି ହଉ, ଟିଚିଂ ଫି ହଉ, ଆପଣ ଫର୍ମ ଫିଲଅପ ଫି ହଉ, ଯାହା ବି ହଉ, ଆପଣ କ୍ରସ୍ ଚେକ୍ କରିପାରିବେ। ସମସ୍ତଙ୍କ ପାଖରେ ଟ୍ରାନ୍ସପେରେନ୍ସି ରହିଛି। ଯୋଉ ଟ୍ରାନ୍ସପେରେନ୍ସି କଥା ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଯାହା ବି ଆମେ କରିବୁ, ତାର ଟ୍ରାନ୍ସପେରେନ୍ସି ରହିବା ଦରକାର, ତାର ଲିଗାଲ ହେବା ଦରକାର। ତେଣୁ ଏଇଥିପାଇଁ ଆମେ ଜଗନ୍ନାଥ ଶିକ୍ଷାନୁଷ୍ଠାନରେ ସମସ୍ତେ ଛାତ୍ରଛାତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ। ଆଗାମୀ ଦିନରେ ସାରା ଓଡିଶାର ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ଯୋଉଠି ବି କରୁଛନ୍ତି ନା କରନ୍ତୁ, ସବୁ ଠିକ। କିନ୍ତୁ ଜଗନ୍ନାଥ ଶିକ୍ଷାନୁଷ୍ଠାନ ଏଇଥିପାଇଁ ଠିକ, ଏଠି ଉନ୍ନତ ମାନର ଶିକ୍ଷକ ଅଛନ୍ତି, ଏଠି ଉନ୍ନତ ମାନର କାଉନସିଲିଂ ହଉଛି, ଯୋଉ ପ୍ରପର ମେନରରେ ଗୋଟେ ପିଲା ତାର 10th ପରେ, +2 ପରେ, +3 ପରେ କଣ କଲେ ସେ ତା ଜବ ଟା ସିକ୍યોର ହବ, ପିଜି ପରେ କଣ କଲେ ହବ, ମାଇଣ୍ଡ ଡିଷ୍ଟ୍ରାକ୍ଟ ହବାର ନାହିଁ। ତେଣୁ ସେଇଥିପାଇଁ ସମସ୍ତେ ଚୁଜ୍ କରନ୍ତୁ ଜଗନ୍ନାଥ ଶିକ୍ଷାନୁଷ୍ଠାନ। ସାରଙ୍କ ସହିତ ଯୋଉମାନେ ବିଏଡ ପାସ୍ କରିସାରିଲେଣି, ସେମାନଙ୍କୁ ବି ଆହ୍ୱାନ, ସେମାନେ କ୍ୟାରିୟର କାଉନସିଲିଂ ହୁଅନ୍ତୁ। ଆମ କ୍ୟାରିୟର କାଉନସିଲିଂ ର ସାର୍ ଅଛନ୍ତି। ମୁଁ ବି ନିଜେ କ୍ୟାରିୟର କାଉନସିଲିଂ କରେ। ଆପଣ ଯୋଗାଯୋଗ କରନ୍ତୁ, କେମିତି କ୍ୟାରିୟର କାଉନସିଲିଂ ହୁଏ, କଣ କଲେ ଆପଣ ସର୍ଟ ପିରିୟଡରେ ଆପଣ ଆଚିଭ୍ କରିବେ। ଧନ୍ୟବାଦ। ଧନ୍ୟବାଦ।